ଖଣ୍ଡମଣିଙ୍କ ଧାମରୁ ମୁଁ ଆଜି ବାବା ନୃସିଂହନାଥ ଧାମକୁ ଆସିଛି। ଦଳ ପାଇଁ ପ୍ରଚାର କରିବା ପୂର୍ବରୁ ପ୍ରଭୁ ନୃସିଂହନାଥଙ୍କ ପାଖରେ ଶରଣାଗତ ହୋଇଥିଲି ଏବଂ ପଦ୍ମପୁରବାସୀଙ୍କର ମଙ୍ଗଳ କାମନା କରିଥିଲି। ଏବଂ ଯେଉଁ ପଦ୍ମପୁରବାସୀମାନେ ଏଠି ପରିବର୍ତ୍ତନ ଚାହୁଁଛନ୍ତି ସେମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଥିଲି ଏବଂ ପ୍ରଭୁଙ୍କ ପାଖରେ କାମନା କରିଥିଲି ଆମକୁ ଏ ଲଢ଼େଇ ଜିତିବା ପାଇଁ ଧୈର୍ଯ୍ୟ, ସାହସ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଦେଖନ୍ତୁ, ଏଇଟା ଦଳର ଆଦର୍ଶ, ଦଳର ସଂସ୍କାର। ଦଳ ଆମକୁ ପୋଷ୍ଟର ଲଗାଇବା ଠାରୁ ଆରମ୍ଭ କରି ପ୍ୟାଣ୍ଡେଲ ବାନ୍ଧିବା ପର୍ଯ୍ୟନ୍ତ ଶିଖାଇଛି। ଏପର୍ଯ୍ୟନ୍ତ ମଧ୍ୟ ଦଳର ଆଦର୍ଶରେ ଆମେ ଅଛୁ। ତେଣୁ ବୟସ କଥା ନୁହେଁ, ଆମ ପାଖରେ ଅନୁଭବ ଅଛି, ଅଭିଜ୍ଞତା ଅଛି। ସେଇ ଅଭିଜ୍ଞତାକୁ ଏ ପଦ୍ମପୁରରେ ଗୁଣ୍ଡୁଚି ମୂଷା ଭଳିଆ ଯାହା ବି ଆମେ ପ୍ରଚାରରେ ଟିକେ ଲଗାଇ ପାରିବୁ ସେତିକି ପାଇଁ ଆମେ ଆଶାବାଦୀ ଅଛୁ। ଦେଖନ୍ତୁ, ଦୀର୍ଘ 22 ବର୍ଷର ନିରବଚ୍ଛିନ୍ନ ଶାସନ ପରେ ଆଜି ଓଡ଼ିଶାର ତୃଣମୂଳରେ ପରିବର୍ତ୍ତନର ହାୱା ବହିବାରେ ଲାଗିଲାଣି। ଧାମନଗର ତାହାର ଜ୍ୱଳନ୍ତ ପ୍ରମାଣ। ବ୍ୟାପକ ପ୍ରଶାସନିକ କଳର ଅପବ୍ୟବହାର, କଳା ଟଙ୍କାର ବୃଷ୍ଟି, ତାପରେ ମଧ୍ୟ ଧାମନଗରବାସୀ ସ୍ୱାଭିମାନକୁ ପରିଚୟ ଦେଲେ, ତାପରେ ଧାମନଗରବାସୀ ନିଜର ମହତ୍ପଣିଆ, ନିଜର ସ୍ୱାଭିମାନୀ ମାନସିକତାର ପରିଚୟ ଦେଇଛନ୍ତି। ମୁଁ ଆଶା ନିଶ୍ଚୟ କରୁଛି ଏବଂ ପଦ୍ମପୁରବାସୀ, ଏଇଟା ତ ଗୋଟେ ଆନ୍ଦୋଳନର ଏନ୍ତୁଡ଼ିଶାଳ, ଏଠିକାର ଲୋକ ଅତ୍ୟନ୍ତ ସ୍ୱାଭିମାନୀ, ଏଠିକାର ଲୋକ ଅତ୍ୟନ୍ତ ପରିପକ୍ୱ, ଭୋଟରମାନେ ଅତ୍ୟନ୍ତ ପରିପକ୍ୱ, ଏଠିକାର କଥା ଦିଲ୍ଲୀ ଦରବାରରେ ମଧ୍ୟ ପ୍ରକମ୍ପିତ ହୁଏ। ତେଣୁ ସେମାନେ ଏଠି ପରିବର୍ତ୍ତନ ଚାହିଁଲେଣି, ପରିବର୍ତ୍ତନ ନିଶ୍ଚୟ ଘଟିବ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।